ଭଗବାନଙ୍କ ଉପରେ ଆସ୍ଥା। ଓଡ଼ିଶାର ଏମିତି ଏକ ଗାଁ ଯେଉଁ ଗାଁରେ କାହା ଘରେ ବି ଲାଗି ନାହିଁ କବାଟ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତେବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। ଭଗବାନଙ୍କ ଉପରେ ଆସ୍ଥା ଥିଲେ ବଡ଼ ସଙ୍କଟରେ ବି ରାସ୍ତା ମିଳେ। ଏସବୁ ବିଶ୍ୱାସର କଥା, ଅତି ବିଶ୍ୱାସର କଥା। ଖାସ୍ ସେଥିପାଇଁ ଆମେ ସବୁକିଛି ତାଙ୍କ ଉପରେ ହିଁ ଛାଡ଼ି ଦିଅନ୍ତି। କିନ୍ତୁ ସୁନା ରୂପା ଟଙ୍କା ପଇସା କଥା ଆସିଲେ ଆମେ କାହାକୁ ଭରସା କରିପାରନ୍ତି ନାହିଁ। ଚାବି ପରେ ଚାବି, CCTV, ବ୍ୟାଙ୍କ ଲକର, ଏମିତି କେତେ କ'ଣ ତଥାପି ଚୋରି ହୋଇଯାଏ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଏମିତି ଏକ ଗାଁ ଅଛି ଯେଉଁ ଗାଁରେ କାହା ଘରେ ବି କବାଟ ଲାଗିନାହିଁ। କାହିଁ କେବେଠାରୁ ସେ ଗାଁରେ କବାଟ ନାହିଁ। କଟକ ଚାନ୍ଦବାଲି ରାସ୍ତାର ପୂର୍ବ ଦିଗରେ 3 କିଲୋମିଟର ଗଲେ ପଡ଼େ ଏହି ଗାଁ ଶିଆଳିଆ। ଲୋକଙ୍କ ଭିତରେ ଏତେ ବିଶ୍ୱାସ, ଏତେ ଭଲ ପାଇବା କ୍ୱଚିତ୍ କେଉଁ ଗାଁରେ ଦେଖିବାକୁ ମିଳିବ। ଏ ବିଶ୍ୱାସ, ଏ ଆସ୍ଥାର କେନ୍ଦ୍ର ହେଉଛି ଗାଁରେ କେଉଁ କାଳରୁ ଅଧିଷ୍ଠିତ ଗ୍ରାମଦେବୀ ମା ଖରାଖାଇ। ଗାଁର ଉତ୍ତର ଦିଗରୁ ଶେଷ ମୁଣ୍ଡରେ ବିଜେ ମା ଖରାଖାଇ। ମାଙ୍କ ଆସ୍ଥାନ ଉପରେ ଛାତ ନାହିଁ, ଖୋଲା ଆକାଶ ତଳେ ମା ବିରାଜମାନ। ସେଥିପାଇଁ କାଳୀ ମାଙ୍କ ନାମ ଖରାଖାଇ ହୋଇଛି। ଶିଆଳିଆ ଗାଁରେ ରହନ୍ତି 40 ପରିବାର। ଧାଡ଼ ଧାଡ଼ି ହୋଇ ରହିଛି ଘର। କାହା ଘରେ କବାଟ ଲାଗିନି। ମାଙ୍କ ଉପରେ ଭରସା ଯୋଗୁଁ କେଉଁ କାଳରୁ ଏମାନଙ୍କ ଘରଦ୍ୱାର ମୁକୁଳା ପଡ଼ିଛି। ଧନୀକି ଗରିବ କାହାରେ କବାଟ ଲାଗିନି। ସେମାନଙ୍କ ବିଶ୍ୱାସ ଯେଉଁଠି ମା ସେମାନଙ୍କ ଘର ଜଗେଇଛନ୍ତି ସେଠି ଚୋରଡ଼ାଙ୍କୁ ଭୟ କ'ଣ ପାଇଁ? କାଳେ କୁକୁର ବିଲେଇ ପଶିଯିବେ, ସେଥିପାଇଁ ସବୁ ଘର ଆଗରେ ତାଟିଟିଏ ଡେରା ହୋଇଥାଏ। କବାଟ ନଥିଲେ ବି ଦିନେ କାଳେ ଏଠିରୁ ଚୋରି ହୋଇନାହିଁ। ସୁନା ରୂପା ସବୁ ସେମିତି ଥାଏ। କେହି ବାକ୍ସରେ ଚାବି ପକାନ୍ତି ନାହିଁ। କେବେ କିଛି ଅସୁବିଧା ହୋଇନଥିବା ଗାଁ ଲୋକ କହିଛନ୍ତି। ଆଉ ଗୋଟେ ବିଶେଷ କଥା ହେଉଛି ଏହି ଗାଁରେ ବାଦବିବାଦ କିମ୍ବା କଳହ ଦେଖାଦେଲେ ତାହା ସେହି ଗ୍ରାମରେ ହିଁ ତୁଟିଯାଏ। ଥାନା ପର୍ଯ୍ୟନ୍ତ କଥା ଯାଏନି। ପୁଲିସ କେବେ ଗାଁକୁ ଆସିନାହିଁ ବୋଲି ଲୋକେ କୁହନ୍ତି। ଏପର୍ଯ୍ୟନ୍ତ କୋର୍ଟ କଚେରୀକୁ ମଧ୍ୟ ଗାଁର କୌଣସି ମାମଲା ଯାଇନାହିଁ। ପ୍ରତି ମଙ୍ଗଳବାର ଓ ଶନିବାର ମାଙ୍କ ନିକଟରେ ପ୍ରବଳ ଭିଡ଼ ହୁଏ। ମାଙ୍କ ପାଦୁକା ପାନ କରି ଲୋକମାନେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଉଥିବା ବିଶ୍ୱାସ ରହିଛି। ଏହା ସହିତ ମାଙ୍କ ପାଖରେ ମାନସିକ କଲେ ନିଶ୍ଚୟ ପୂରଣ ହେଉଥିବା ଲୋକମାନେ କହୁଛନ୍ତି। ସେଥିଲାଗି ମାନସିକ ପୂରଣ ପରେ ମାଙ୍କ ନିକଟରେ ମାଟି ଘୋଡ଼ା ଦାନ ଦେଇ ଭୋଗ କରିଥାନ୍ତି।